ଏବଂ ସେ ଭିତରେ ଓଡ଼ିଶା ମଧ୍ୟ ଆଜି ବିକାଶର ଆବଶ୍ୟକ ଅନେକ ଅଛି ଏବଂ ମୁଁ ଅନୁଭବ କଲି ଯେ ମୁଁ ଏଇ ଦଳରେ ରହିକି ମୁଁ କିଛି କାମ କରିବି ଯେଉଁ କିଛି ଯେଉଁ ଯୋଜନା ଅଛି ବିଭିନ୍ନ ଯୋଜନା ଅଛି ଏବଂ ଓଡ଼ିଶାର କିଛି ସେବା କରିବି ବିଶେଷ କରି ମୁଁ ଯେଉଁ କ୍ଷେତ୍ର ଆସିଛି ପଶ୍ଚିମ ଓଡ଼ିଶାର ଏବଂ ବରଗଡ଼ ଝାରସୁଗୁଡ଼ା ଜିଲ୍ଲାରୁ ସେ ମଧ୍ୟ କିଛି କାମ କରିପାରିବି ଏବଂ ଆଜି ମୁଁ ଦେଖୁଛି ଯେ ଏଇ ସରକାର ଆସିଲା ଦିନଠୁ 2014 କ୍ରମାଗତ ଭାବରେ ଅନେକ ବିକାଶ ହୋଇଛି ବିଭିନ୍ନ କ୍ଷେତ୍ର ବିକାଶ ହୋଇଛି ସେ ଇନଫ୍ରାଷ୍ଟ୍ରକ୍ଚର ହେଉ ଏଜୁକେସନ୍ ହେଉ ହେଲ୍ଥ ହେଉ ଏଗ୍ରିକଲଚର୍ ହେଉ ଟୁରିଜମ୍ ହେଉ ଏୟାରପୋର୍ଟ ହେଉ ଏଭିଏସନ୍ ହେଉ ୱାଟରୱେଜ୍ ହେଉ ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇଛି ଏବଂ ବହୁତ ବଡ଼ କଥା ହେଉଛି ଆଜି ଯେ ଇଣ୍ଡିଆନ୍ ଡାଇସ୍ପୋରା ଯେଉଁମାନେ ବାହାରେ ରହୁଛନ୍ତି ଇଣ୍ଡିଆନ୍ସ ମାନେ ଭାରତରେ ଆଜି ଭାରତମାନଙ୍କ ପରିଚୟ ମିଳିଛି ଯେ ମୋଦିଜୀଙ୍କ ପାଇଁ ଓଡ଼ିଶା ଭାରତ ବାହାରେ ଜଣେ ଭାରତୀୟମାନଙ୍କର ଗର୍ବ ବଢ଼ିଛି ଯେ ଆମେ ଜଣେ ପ୍ରଧାନମନ୍ତ୍ରୀ ଭାରତୀୟ ସମ୍ମାନ ବାହାରେ ଆଣିଛନ୍ତି ଏବଂ ଆଜି ସାରା ଭାରତବର୍ଷରେ ଗୋଟିଏ ମୋଦି କାଗଜ ଗ୍ୟାରେଣ୍ଟି କଥା ଉଠୁଛି ଏଠି ସମସ୍ତ ବର୍ଗ ପାଇଁ ବିକାଶ ସେ ମହିଳା ହେଉ ଛାତ୍ର ଯୁବକ ଶ୍ରମିକ କୃଷି ସମସ୍ତଙ୍କ ପାଇଁ ଆଜି ଯେଉଁ ବିକାଶ ଗ୍ୟାରେଣ୍ଟି କାର୍ଡ଼ ଅଛି ଏବଂ ବିଶେଷ କରି ନୂଆ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ସବକା ସାଥ ସବକା ବିକାଶ ଏଇଥିପାଇଁ ମୁଁ ଆଜି ଏଭଳି ଏକ ବିଶାଳ ଦଳରେ ସାମିଲ ହୋଇଛି ଏବଂ ଏଇଥି ମୁଁ ଓଡ଼ିଶାର ଏବଂ କି ସେବା କରିବା ପାଇଁ ପ୍ରୟାସ କରିବି ଦେଖନ୍ତୁ ମୁଁ ଆଜି ତ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛି ଦଳ ମୋତେ ଯାହା ନିର୍ଦ୍ଦେଶ ଦେବ ଗୋଟେ କର୍ମୀ ଭାବରେ ମୁଁ ଚାହିଁବି ବିଜେପି କେମିତି ଓଡ଼ିଶାରେ ଭଲ କରିବ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ମୁଁ ଚାହିଁବି ମୋର ଯୋଗଦାନ ଗୋଟେ ଗୁଣ୍ଡିଚି ମୂଷାର ଯୋଗଦାନ କେମିତି ଆଉ ଷ୍ଟ୍ରଙ୍ଗ ହେବ ମଜବୁତ ହେବ ପାର୍ଟି ଏବଂ ମୁଁ ଚାହିଁବି ଗୋଟେ ଚେଞ୍ଜ ଦରକାର ଅଛି ଓଡ଼ିଶା ଓଡ଼ିଆ ଅସ୍ମିତା କଥା ଉଠୁଛି ଓଡ଼ିଶାର ବିକାଶ କଥା ଉଠୁଛି ମୋଦିଙ୍କ ଗ୍ୟାରେଣ୍ଟି କଥା ଉଠୁଛି ଏବଂ ଆଜି ଡବଲ ଇଞ୍ଜିନ୍ କଥା ଉଠୁଛି ଦେଖନ୍ତୁ ଏବେ ତ ପ୍ରାୟ ପ୍ରାୟ ସବୁ ଟିକେଟ୍ ପ୍ରାୟ ବଣ୍ଟା ସରିଲାଣି ମୁଁ ଯଦି ସେଇ ଆସାନିକି ଆସିଥାନ୍ତି ଆଗରୁ ଆସିଥାନ୍ତି ଖୁବ୍ ଆଗରୁ ଆସିଥାନ୍ତି ଆସିପାରିଥାନ୍ତି 14 ସାଂସଦ ଥିଲେ କିନ୍ତୁ ଏବେ ମୁଁ ସେଇ ଆଶା ବା ସେଇ ଏଠି ଆସିନି କିଛି ଉଦ୍ଦେଶ୍ୟ ନେଇକି ଆସିନି ମୁଁ ଜଣେ ଦଳର ବିଜେପିର ଗୋଟେ କର୍ମୀ ହିସାବରେ ଆସିଛି ଏବଂ ଦଳ ଯାହା ମୋତେ ନିର୍ଦ୍ଦେଶ ଦେବ ଯେଉଁଠି ରଖି କାମ କରିବାକୁ ଚାହିଁବ ମୁଁ ସେ କାମ କରିବି ମୁଁ ଚାହିଁବି ବିଜେପି ଭଲ କରିବ ଓଡ଼ିଶାରେ